ନମସ୍କାର, ମୁଁ ଆସିମା ପଣ୍ଡା। ଆଜି ବିଜୟ ମାଝି ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ପାଇଁ ଗୋଟେ ବହୁତ ସୁନ୍ଦର ଖ୍ରୀଷ୍ଟୀୟ ଭଜନ ରେକର୍ଡିଂ ହେଇଛି, ଯାହାର ପ୍ରଡ୍ୟୁସର ହେଉଛନ୍ତି ବିଜୟ ମାଝି, ଲିରିକ୍ସ ଲେଖିଛନ୍ତି ସୁନ୍ଦର କୁମାର ଏବଂ ସଙ୍ଗୀତରେ ମଧ୍ୟ ସଜେଇଛନ୍ତି ସୁନ୍ଦର କୁମାର। ଏଇ ଗୀତର ଆରେଞ୍ଜମେଣ୍ଟ କରିଛନ୍ତି ବାପି ସାମଲ ଏବଂ ସ୍ପେଶାଲ ଥ୍ୟାଙ୍କସ ଟୁ ସୁଭାଷ ମାଝି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଗୀତ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ନିହାତି ଛୁଇଁବ।